ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଫଳ ଖାଇଲେ ଆଣ୍ଠୁଗଣ୍ଠି ବ୍ୟଥା ଶୀଘ୍ର ଭଲ ହୋଇଯାଏ? ଅପସନ୍ ଏ ଡାଳିମ୍ବ, ଅପସନ୍ ବି ସପୁରୀ, ଅପସନ୍ ସି କଦଳୀ, ଅପସନ୍ ଡି ଲିଚୁ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, 5 ସେକେଣ୍ଡ ମାଧ୍ୟମରେ କମେଣ୍ଟ ମାଧ୍ୟମରେ ଏହାର ଉତ୍ତର ଦେଇପାରିବେ। ଆପଣଙ୍କ ପାଇଁ ଟାଇମ୍ ଏବେଠୁ। ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଡାଳିମ୍ବ। ଡାଳିମ୍ବ ଫଳ ଖାଇବା ଦ୍ୱାରା ଆଣ୍ଠୁଗଣ୍ଠି ବ୍ୟଥା ଶୀଘ୍ର ଭଲ ହୋଇଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସାରୁ ଖାଇଲେ କ'ଣ ସଫା ରହିଥାଏ? Option A kidney, option B ଦାନ୍ତ, ଅପସନ୍ ସି ପେଟ, ଅପସନ୍ ଡି ନାକ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ପେଟ। ସାରୁ ଖାଇଲେ ପେଟ ସଫା ରହିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳର ଜୁସ୍ ପିଇବା ଦ୍ୱାରା ଚେହେରା ସତେଜ ରହିଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ସେଓ, ଅପସନ୍ ଡି ସପୁରୀ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ସପୁରୀ। ସପୁରୀ ଫଳର ଜୁସ୍ ପିଇବା ଦ୍ୱାରା ଚେହେରା ସତେଜ ରହିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପାଚିଲେ ଅମୃତଭଣ୍ଡା ସହିତ କ'ଣ ମିଶାଇ ଖାଇଲେ ମଣିଷର ମୃତ୍ୟୁ ହେବାର ସମ୍ଭାବନା ଅଧିକ ରହିଥାଏ? ଅପସନ୍ ଏ କଞ୍ଚା ଆମ୍ବ, ଅପସନ୍ ବି ଆଖୁ, ଅପସନ୍ ସି କାଗଜି ଲେମ୍ବୁ, ଅପସନ୍ ଡି ତରଭୁଜ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି କାଗଜି ଲେମ୍ବୁ। ପାଚିଲା ଅମୃତଭଣ୍ଡା ସହିତ କାଗଜି ଲେମ୍ବୁ ଖାଇଲେ ମଣିଷର ମୃତ୍ୟୁ ହେବାର ସମ୍ଭାବନା ଅଧିକ ରହିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମନୁଷ୍ୟ ଶରୀରରେ କେଉଁ ଭିଟାମିନ୍ର ଅଭାବ ରହିଲେ ମସ୍ତିଷ୍କ ଦୁର୍ବଳ ହୋଇପଡ଼େ? Option A vitamin A, option B vitamin B9, option C vitamin C, option D vitamin D. ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଭିଟାମିନ୍ ବି9। ମନୁଷ୍ୟ ଶରୀରରେ ଭିଟାମିନ୍ ବି9 ଅଭାବ ରହିଲେ ମସ୍ତିଷ୍କ ଦୁର୍ବଳ ହୋଇପଡ଼େ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ ଅଦା ଖାଇବା ଦ୍ୱାରା କେଉଁ ରୋଗରୁ ସବୁଦିନ ପାଇଁ ମୁକ୍ତି ମିଳିଥାଏ? Option A diabetes, option B ମଧୁମେହ, option C blood pressure, option D କୋଷ୍ଠକାଠିନ୍ୟ। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି କୋଷ୍ଠକାଠିନ୍ୟ। ପ୍ରତିଦିନ ଅଦା ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗରୁ ସବୁଦିନ ପାଇଁ ମୁକ୍ତି ମିଳିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ଅଧିକ କାଜୁ ଉତ୍ପାଦନ ହୋଇଥାଏ? Option A Bharat, option B Japan, option C Sri Lanka, option D Nepal. ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଭାରତ। ଭାରତ ଦେଶରେ ଅଧିକ କାଜୁ ଉତ୍ପାଦନ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ନଦୀରେ ହୀରା ମିଳିଥାଏ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି କୃଷ୍ଣ ନଦୀ, ଅପସନ୍ ସି ଯମୁନା ନଦୀ, ଅପସନ୍ ଡି ଗୋଦାବରୀ ନଦୀ। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି କୃଷ୍ଣା ନଦୀ। ଭାରତର କୃଷ୍ଣା ନଦୀରେ ହୀରା ମିଳିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦାନ୍ତ ବିନ୍ଧୁଥିଲେ କ'ଣ ଲଗାଇବା ଦ୍ୱାରା ଦାନ୍ତ ବିନ୍ଧା ଶୀଘ୍ର ଠିକ୍ ହୋଇଯାଏ? ଅପସନ୍ ଏ ଲବଙ୍ଗ ତେଲ, ଅପସନ୍ ବି ବେଲ ରସ, ଅପସନ୍ ସି ଲିମ୍ବ ରସ, ଅପସନ୍ ଡି ସୋରିଷ ତେଲ। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଲବଙ୍ଗ ତେଲ। ଦାନ୍ତ ବିନ୍ଧୁଥିଲେ ଲବଙ୍ଗ ତେଲ ଲଗାଇବା ଦ୍ୱାରା ଦାନ୍ତ ବିନ୍ଧା ଶୀଘ୍ର ଠିକ୍ ହୋଇଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଶାଗ ଖାଇବା ଦ୍ୱାରା ରକ୍ତହୀନତା ରୋଗ ଦୂର ହୋଇଥାଏ? ଅପସନ୍ ଏ, ମୂଳା ଶାଗ, ଅପସନ୍ ବି, କଳମ ଶାଗ, ଅପସନ୍ ସି, ସଜନା ଶାଗ, ଅପସନ୍ ଡି, ପୋଇ ଶାଗ। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ସଜନା ଶାଗ। ସଜନା ଶାଗ ଖାଇବା ଦ୍ୱାରା ରକ୍ତହୀନତା ରୋଗ ଦୂର ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସକାଳୁ ଖାଲି ପେଟରେ ବେଲପତ୍ର ଖାଇଲେ କେଉଁ ରୋଗ ଠିକ୍ ହୋଇଯାଏ? ଅପସନ୍ ଏ, ପେଟ ଗ୍ୟାସ୍, ଅପସନ୍ ବି, ମୁଣ୍ଡ ବ୍ୟଥା, option C, blood pressure, option D, diabetes. ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ପେଟ ଗ୍ୟାସ୍। ସକାଳୁ ଖାଲି ପେଟରେ ବେଲପତ୍ର ଖାଇଲେ ପେଟ ଗ୍ୟାସ୍ ରୋଗ ଭଲ ହୋଇଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରବରର ଉତ୍ପାଦନରେ ବିଶ୍ୱର ପ୍ରଥମ ଦେଶ କିଏ? Option A, America, option B, Malaysia, option C, Sikkim, option D, Russia. ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ମାଲେସିଆ। ରବର ଉତ୍ପାଦନରେ ବିଶ୍ୱର ପ୍ରଥମ ଦେଶ ହେଉଛି ମାଲେସିଆ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଦଳୀ ଚୋପା ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? Option A, cancer, option B, ମଧୁମେହ, ଅପସନ୍ ସି, ପେଟ ଯନ୍ତ୍ରଣା, ଅପସନ୍ ଡି, ମୁହଁ ଦୁର୍ଗନ୍ଧ। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ମୁହଁ ଦୁର୍ଗନ୍ଧ। କଦଳୀ ଚୋପା ଖାଇବା ଦ୍ୱାରା ମୁହଁ ଦୁର୍ଗନ୍ଧ ରୋଗ ଭଲ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଗ୍ରୁପର ବ୍ୟକ୍ତି ସମସ୍ତଙ୍କୁ ରକ୍ତଦାନ କରିପାରିବ? Option A, A positive group, option B, AB group, option C, O group, option D, B positive group. ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଓ ଗ୍ରୁପ୍। ଓ ଗ୍ରୁପ୍ର ବ୍ୟକ୍ତି ସମସ୍ତଙ୍କୁ ରକ୍ତଦାନ କରିପାରିବ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗାଧୋଇବା ପୂର୍ବରୁ ସୋରିଷ ତେଲରେ କ'ଣ ମିଶାଇ ଲଗାଇବା ଦ୍ୱାରା ଚର୍ମ ରୋଗ ଏବଂ ଗଣ୍ଠି ଦରଜ ରୋଗରୁ ସମ୍ପୂର୍ଣ୍ଣ ମୁକ୍ତି ମିଳିଥାଏ? ଅପସନ୍ ଏ, ପାନ ରସ, ଅପସନ୍ ବି, ମୁଥାମୂଳ, ଅପସନ୍ ସି, ଲବଙ୍ଗ, ଅପସନ୍ ଡି, ଅର୍ଜୁନ ଛାଲ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ଜାଣିବା ଆଗରୁ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଦର୍ଶକ ବନ୍ଧୁ ଗୋଟେ ଛୋଟ ଲାଇକ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଲବଙ୍ଗ। ଗାଧୋଇବା ପୂର୍ବରୁ ସୋରିଷ ତେଲରେ ଲବଙ୍ଗ ମିଶାଇ ଲଗାଇବା ଦ୍ୱାରା ଚର୍ମ ରୋଗ ଏବଂ ଗଣ୍ଠି ଦରଜ ରୋଗରୁ ସମ୍ପୂର୍ଣ୍ଣ ମୁକ୍ତି ମିଳିଥାଏ।